पुणी थर आपन नमस्कार मैं एन शंकर पुणी थर आपन नहीं आसिली आउ एक वीडियो जोटा कि गंजाम डिस्ट्रिक्ट थी बेलवंडा मार्केट भितर आउ ये तीन टा मंदिर दृश्य देखी तीन टा मंदिर कहीं पाखापाखि अच्छी तो से तीन टा मंदिर दृश्य देखी गोटे जगन्नाथ मंदिर गोटे नरसिंह मंदिर गोटे शिव मंदिर जोटा कि ये दुटा मंदिर टिके टू माने 50 मीटर आगे अच्छी दूर रे अच्छी कहीं बाकी जो दुटा मंदिर जगन्नाथ मंदिर और नरसिंह मंदिर दुटा पाखापाखि सेम अच्छी गोटे जगह अच्छी तो ସେଇଟା ଏଇଟା ମୁଁ ଦେଖେଇ ସାରିଲା ପରେ ତାପରେ ଯିବି ଶିବ ମନ୍ଦିର ତିନିଟା ମନ୍ଦିର ଦୃଶ୍ୟ ନା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କାହିଁକିନା ଏଇଟା ଟିକେ ବର୍ଷା ପାଗଟା ଅଛି ଲଘୁଚାପ ଅଛି ଯୋଉଟାକି ଭଲରେ ଭିଉ ଦେଖାଯାଉନି ଆଉ ମୋତେ ବି କରିବା ପାଇଁ ଟିକେ ତକଲିଫ ହେଉଛି ଆଉ କିଛି ଅସୁବିଧା ନାହିଁ ଚାଲନ୍ତୁ ଷ୍ଟାର୍ଟ କରିବା ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ନରସିଂହ ମନ୍ଦିର ଏ ଗୋଟେ ଯୋଉଟା ଦେଖୁଛନ୍ତି ଆଉ ଏପଟ ଯୋଉଟା ଅଛି ଏଇଟା ହେଲା ଜଗନ୍ନାଥ ମନ୍ଦିର ଏଇ ଦିଟା ପାଖାପାଖି ମିଶିକି ଅଛି ମାନେ ବେଶୀ ଦୂରୀ ତ ନାହିଁ ପାଖରେ ଏଇ ଦିଟାକ ଏପଟେ ଗୋଟେ ମନ୍ଦିର ଅଛି ଆଉ ଏଇଠୁ 50 ମିଟର ଆଗରେ ନା ଶିବ ମନ୍ଦିର ଅଛି ଯୋଉଟା କି ସେଇଟା ବି ଭଲ ବହୁତ ସୁନ୍ଦର ଜାଗାଟା ସେଇଟା ସେଇଠି ଯିବା ଆଗ ଏଇ ଦିଟା ଆଗ ଆମେ ଦର୍ଶନ କରି ନେବା ଦର୍ଶନ କରିସାରିଲା ପରେ ଭିତରକୁ ଯିବା ଭିତରକୁ ଗଲା ପରେ ଆଉ ଅନ୍ୟ ମନ୍ଦିର ଦର୍ଶନ କରିବା ଏପଟେ ଦେଖିପାରୁଥିବେ ଏଇଟା ଜଗନ୍ନାଥ ମନ୍ଦିରର ଇଏଟା ଗେଟ୍ଟା ତ ଆମେ ଏଇନା ଭିତରକୁ ଯିବା ଭିତରକୁ ଗଲା ପରେ ଭିତର ଦୃଶ୍ୟଟା ଦେଖିବା। Come back, be with me. I just wanna behold you. Time to say goodbye to your love again. Missing you, I'm missing you. Come to me again. Come on, baby, let it go. Make me fine again. Love is you, realize. Love is you. वाओ ये ହେଲା ଆପଣଙ୍କର ଜଗନ୍ନାଥ ମନ୍ଦିର ଯୋଉଟାକି ଅଛି ବେଲଗୁଣ୍ଠା ମାର୍କେଟ ମଧ୍ୟରେ ଏଇ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଏଠି ବି ରହସ୍ୟ ଭଲ ଅଛି ଆଉ ଏଠି ବାହାଘର ବେଶୀ ହୁଏ ଆଉ ସବୁଦିନ ଏଇଟା ଓପନ ରୁହେ 12ଟା ହେଇଗଲେ ଇଏ ପହଡ଼ ପଡ଼ିଯାଏ ଠାକୁରଙ୍କର ଭିତରେ ଦର୍ଶନ ମିଳେ ଅସମ୍ଭବ ଅନ୍ଧାର ଅଛି ଦେଖାଯାଉନାହିଁ ଆଉ ଦେଖିପାରୁଥିବେ ଏପଟେ ଆଗପଟେ ଇଏ ବି ଇଏ ଟୋଟାଲି ଆ ଭିତରେ ଅଛି ଜଗନ୍ନାଥ ମନ୍ଦିର ହିଁ ଜଗନ୍ନାଥ ଠାକୁର ହିଁ ଆଉ ଦେଖିପାରୁଥିବେ ଆଉ ଆମେ ଭିତରକୁ ୟା ଭିତରକୁ ଯିବା ମଧ୍ୟ ଆମେ ଦେଖିବା ପାଇଁ ଆଉ ତ ଏପଟେ ଦେଖିଲେ ଇଏ ବି ଗୋଟେ ମନ୍ଦିର ଭିତରକୁ ମନ୍ଦିର ଅଛି ତ ଏଇନା ବନ୍ଦ ଅଛି ଆଉ ଏଠି ଦେଖିପାରୁଥିବେ ଠାକୁର ସେମିତି ରହିକି ଏମିତି ଇଏରେ ଯାଉଥିଲେ ଯେମିତି ଏଇନା ଏଇଠି ତିଆରି ହୋଇଛି ଆଉ ୟାର ତାର ଦୃଶ୍ୟଟା ମନ୍ଦିର ଦୃଶ୍ୟ ଦେଖିଲେ ଏମିତି ଅଛି ଭିତରକୁ ଯାଇ ଠାକୁର ଦୃଶ୍ୟ ବି ଦେଖିବା ଆଉ ଚାଲନ୍ତୁ। Make you feel, make you feel, make you feel love again. I need you, girl. Stay here, lady. I need you, girl. Save me, lady. I need you, girl. Baby, come on, baby. Just to my world, talking to my eyes, oh no. I need you, girl. Stay here, lady. I need you, girl. Save me, lady. I need you, girl. Come on, baby, let's go party. Time to let it go. You are my only you, girl. My baby, girl, girl, girl. ଇଏ ହେଲା ଥାର୍ଡ ଦ୍ୱାର ମାନେ ଏମିତି ଏଇ ଦ୍ୱାରର ସେପଟେ ବି ଗୋଟେ ଅଛି ଏପଟେ ବି ଅଛି ଆଉ ଦେଖିପାରୁଥିବେ ଆଗ ଗୋଟେ ଅଛି ମାନେ ୟାର ତ ଏଇଟା ଆପଣ ଯାହା ବି ଦେଖିଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଅଛି
ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର ଦୃଶ୍ୟ। ତାପରେ ସେପଟେ ଯିବା ନରସିଂହ ମନ୍ଦିର ଦୃଶ୍ୟ ଦେଖିବା। ଆଉ ଏପଟ ଦୃଶ୍ୟ ଯାହା ବି ଦେଖେଇଲି ବର୍ଷା ପାଗଟା ହେଉଛି ତ ଭଲ ଦେଖି ହେଉନି ଭିଡ଼ିଓ କରିହେଉନି। ଆଉ ଅବଭିୟସ୍ଲି ମୁଁ କରିଛି ଯେତିକି ମୁଁ ପାରିଛି କରିଛି। ତ ଦୟାକରି ଚେଷ୍ଟା କରିବେ ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଏଣ୍ଡ ଯାଏଁ। ଆଉ ଆହୁରି ଭିଡ଼ିଓ ଅଛି ମୁଁ ତ ଏଇଟା ଅଧା ହେଇଛି ଆହୁରି ଦେଖିବା ଭିଡ଼ିଓ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଭାଇମାନେ ବର୍ଷା ଏତେ ଜୋର ହଉଛି ଯେ ହଉଛି ଛାଡୁଛି ମତେ ଭିଡ଼ିଓ କରିବାକୁ ଅସମ୍ଭବ ଅସଫଳିତ ହଉଛି। ତଥାପି ମୁଁ ଏଠି କରିବାକୁ ଲାଗିଛି। ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର ଭିତରକୁ ବାହାରି ସାରିଲି ଦର୍ଶନ କରିକି। ତ ମତେ ଏଇନା ଯିବାର ଅଛି ସେପଟେ ନରସିଂହ ମନ୍ଦିରକୁ। ଆଉ ଏଇ ମନ୍ଦିର ଯିବାକୁ ହେଲେ ବର୍ଷା ତ ହଉଛି ବର୍ଷା ଛାଡ଼ିଲେ ହିଁ ମତେ ଯିବାକୁ ପଡ଼ିବ। ଆଉ ଏଇଠି ମୁଁ 5 ମିନିଟ୍ ୱେଟ୍ କରୁଛି ଆଉ ତାପରେ ଯିବା। ବର୍ଷା ଛାଡ଼ିବା ପାଇଁ ନାଁ ଗନ୍ଧ ଧରୁନି ତ ତଥାପି ଟିକେ ଟିକେ ବର୍ଷା ହିଁ ହଉଛି। ଆଉ ଏ ତ ପାଖରେ ତ ମାଡ଼ିଯିବା ଭିତରକୁ ଆଉ ବର୍ଷାକୁ ଅନେଇ ବସିଲେ ଟାଇମ୍ ୱେଷ୍ଟ ହଉଛି। ଚାଲନ୍ତୁ ଯିବା ଭିତରକୁ। ଏପଟେ ୟାର ହେଲା ଦୃଶ୍ୟ ମାନେ ଗୋଟେ ହେଲା ଗେଟ୍ ଆଉ ଗୋଟେ ଅଛି ଆଗରେ ଗେଟ୍। ସେ ଲୋକ ଯାଉଛନ୍ତି ଦେଖିପାରୁଥିବେ ହେଲା। ତ ଆମେ ଏପଟେ ଗେଟ୍ ଯିବା। ଗେଟ୍ ଗଲେ ଆଗରେ ସେପଟେ ବାହାରିବା ପାଇଁ 2ଟା ଗେଟ୍ ଅଛି ସେପଟେ ବାହାରିବା ପାଇଁ 2ଟା ଗେଟ୍ ଅଛି। ଆଉ ସେମାନେ ୟାର 4ଟା ଗେଟ୍ ହିଁ ଅଛି ଯେମିତି ଆମର ଜଗନ୍ନାଥ ମନ୍ଦିର 4ଟା ଗେଟ୍ ଥିଲା। ଆଉ ଏପଟେ ବି ସେମିତି ସେଇ 4ଟା ଗେଟ୍ ହିଁ ଅଛି ୟାର। ଆଉ ଚାଲନ୍ତୁ ଭିତରୁ ଯିବା। ମୁଁ ଏପଟେ ବାହାରିଲି। ଏପଟେ ବାହାରିକି ଆସିଲା ପରେ ଦେଖିପାରୁଥିବେ ଏଠି ୟାର ମାନେ ଚିତ୍ର ହେଇଛି। ଆଉ ଏ ଚିତ୍ର ବି ବହୁତ ମାନେ ଆକର୍ଷଣ ଲାଗୁଛି। ଦେଖିଲା ପର୍ଯ୍ୟନ୍ତ ଆମେ କେମିତି ଦେଖିନଥିଲୁ ନା ଏମିତିଆ। ମୁଁ ବି ଫାଷ୍ଟ ଟାଇମ୍ ମୋରି ଗାଁର ମନ୍ଦିରରେ ମୁଁ ଫାଷ୍ଟ ଟାଇମ୍ ଆସିଛି। ଏଇ ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରକୁ ଗଲା ପରେ ଏଠି ଭିତରକୁ ଦର୍ଶନ କରିବା ଠାକୁର ଦର୍ଶନ କରିବା ଆଲାଉ ଅଛି ମୋବାଇଲ ଆଉ ଭିତରକୁ। ଆଉ ଏପଟେ ଦେଖିପାରୁଥିବେ ଚିତ୍ର ଗୁଡ଼ା ମୁଁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ ଦେଖନ୍ତୁ ଚିତ୍ର କେମିତି ହେଇଛି। ନରସିଂହ ଠାକୁରଙ୍କର କେମିତି ଚିତ୍ର ହେଲା। ଚାଲନ୍ତୁ ଏପଟେ ଯିବା। ଭିତରକୁ ଗଲା ପରେ ଏଠି ବର୍ତ୍ତମାନ ମନ୍ଦିର ବନ୍ଦ ହେଇଯାଇଛି ବୋଧେ 12ଟା ହେଇଗଲା ଟାଇମ୍। ସେଇଥିପାଇଁ ବନ୍ଦ ହେଇଗଲା ବୋଧେ। ଆଉ ସନ୍ଧ୍ୟାବେଳେ ତାପରେ ଓପନ୍ କରାଯିବ 6ଟା ବେଳକୁ। ମୁଁ ଲେଟ୍ରେ ଆସିଲି ବୋଲି ଆଜି ଆପଣଙ୍କର ଦର୍ଶନ କରିପାରିଲିନି। ଆଉ ଯେହେତୁ ଠାକୁର ଦର୍ଶନ ହେଇପାରିଲେନି ତ ବାହାର ଦର୍ଶନ କରିଦେବା। ବାହାରେ ବୁଲିଦେବା ଆଉ। ଏଇଟା ହେଲା ମଣ୍ଡପ ବାହାଘର କରାହୁଏ କିଛି ହୋମ ବାହାଘର। ସେ କହିଲେ କି ସକାଳ 6ଟା 30ରୁ 11ଟା ପର୍ଯ୍ୟନ୍ତ ଓପନ୍ ରହୁଛି ନରସିଂହ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ହେଲା 12ଟା 30 ଯାଏଁ ଓପନ୍ ରହୁଛି ସକାଳ। ଆଉ ତ ଏଇଟା ବର୍ତ୍ତମାନ ଓପନ୍ ବନ୍ଦ ହେଇଗଲା ଯେହେତୁ ଆମେ ତ ଆଉ ଦର୍ଶନ କରିପାରିଲେନି। ଆଉ ଚେଷ୍ଟା କରିବା ନେକ୍ସଟ୍ ଟାଇମ୍ ଦର୍ଶନ କରିବା ପାଇଁ। ଏବେ ଯେତିକି ହେଲା ୟାର ବନ୍ଦ କରିବା ତ ରୋଷେଇ ଦେଖିପାରୁଥିବେ ଆପଣ ରୋଷେଇଶାଳା ଏଇଠି ହେଉଛି। କିଛି ବାହାଘର ଫାହାଘର ହେଲେ ଆ ଦେହରେ ଭୋଜି ଭାତ କରାହୁଏ ଏପଟେ। ଆଉ ସେପଟେ ତ ଆପଣ ଦେଖିଲେ ବନ୍ଦ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ସେ 2ଟା ମନ୍ଦିର ଦର୍ଶନ କରିକି ବାହାରିଗଲି ଶିବ ମନ୍ଦିର ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଦର୍ଶନ କରେଇବି ଭିଡ଼ିଓ ମାଧ୍ୟମରେ। ଆଉ ଚାଲିଛି ସେଇଟା ମାନେ 20 ମିଟର ଖଣ୍ଡେ ପଳେଇ ଆଇଲି ଆଉ 30 ମିଟର ଖଣ୍ଡେ ଆଗରେ ଅଛି। ଆଉ ତ ଚାଲି ଚାଲି ପେଦାଲ ହିଁ ଆସିବାକୁ ପଡୁଛି କାହିଁକିନା ମୁଁ ଭୁବନେଶ୍ୱରରୁ ବିନା ଗାଡ଼ିରେ ମୁଁ ଆସିଛି ବସ୍ରେ ଆସିଛି। ଆଉ ମୋ ଘରେ ଗାଡ଼ି ନାହିଁ ଯେହେତୁ ପାଖାପାଖି ତ ସେଇଥିପାଇଁ ତ ଏଇଠି ମୁଁ କିଛି ଆପଣମାନଙ୍କୁ କହି ରଖୁଛି ମୋ ବିଷୟରେ। ଆଉ ମୁଁ ଆସିଥିଲି ଏଠି ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବା ପାଇଁ +2 ସେକେଣ୍ଡ ଇୟର୍ କଲେଜରେ। ଆଉ ସେଇଟା କରିସାରିଲି ତାପରେ ଭିଡ଼ିଓ ସେଟିଂ କିଛି ମୁଁ କରୁଛି ବ୍ଲଗ୍ ଭିଡ଼ିଓ ମୁଁ। ଆଉ ମୁଁ ଏଠି ପହଞ୍ଚିଗଲି ଶିବ ମନ୍ଦିର। ଆଉ ଏଇ ଶିବ ମନ୍ଦିର ଭିତରକୁ ଯିବା ଦର୍ଶନ କରିବା ଦେଖିବା। ତ ଏଇଠି ଯେତେକ ଥିଲା ପୂଜା ଦୋକାନ ଗୁଡ଼ା ବନ୍ଦ ବାନ୍ଦ ହେଇଗଲା କାହିଁକିନା 12ଟା ପରେ ହେଇଗଲା ନା। ଆଉ ସବୁ ବନ୍ଦ ବାନ୍ଦ ହେଇଗଲା। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଭିତର ଭିୟୁଟା ଦେଖେଇବା। ମୁଁ ବି ଦେଖିବି କାହିଁକିନା ମୁଁ ବି ଏଇ ମାର୍କେଟ ଫାଷ୍ଟ ଟାଇମ୍ ମାନେ ମୁଁ ଆସିଛି କେତେଥର ମୁଁ ଆସିକି ରହିଛି କିନ୍ତୁ ଏଇ ମନ୍ଦିର ମୁଁ କେବେ ଆସିନଥିଲି। ଏଇ 3ଟା ମନ୍ଦିର ଦର୍ଶନ କେବେ କରିନଥିଲି। ଆଉ ଆପଣମାନଙ୍କୁ ମାନେ ଇଏରୁ ମୁଁ ବି ଆସିଗଲି ଦର୍ଶନ କରିବା ପାଇଁ। ଆପଣଙ୍କୁ ଦର୍ଶନ କରେଇବି ମୁଁ ବି କରିବି। ତ ଚାଲନ୍ତୁ ଭିଡ଼ିଓ ଦର୍ଶନ ଦେଖିବା। ମୁଁ ସେ 2ଟା ମନ୍ଦିରର ଦେଖେଇକି ଆସିଲା ପରେ ଏଇଟା ହେଲା ଶିବ ମନ୍ଦିର। ଏଇଟା ଲାଷ୍ଟ ମାନେ ମନ୍ଦିରଟା ତ ଭିତରକୁ ମୁଁ ଦର୍ଶନ କରିବାକୁ ନେଇକି ଯାଉଛି। ଚାଲନ୍ତୁ ଯିବା ଭିତର ଭିୟୁଟା ଦେଖିବା। ସେତେବେଳେ ଆପଣ ଦେଖି ସାରିଥିବେ ସେ 2ଟା ଭିଡ଼ିଓ 2ଟା ମନ୍ଦିରର ଭିଡ଼ିଓଟା। ଆଉ ଏଇଟା ବି ତାରି ଭିତରେ ଅଛି ସେ ଗୋଟେ ଭିଡ଼ିଓରେ ହିଁ ଅଛି। ଆଉ ଦେଖିବେ ଏଇଟା ଶିବ ମନ୍ଦିର ଭିଡ଼ିଓ ମାନେ ଏଇଟା ବହୁତ ପୁରୁଣା ମନ୍ଦିରଟା କଲର୍ ଫଲର୍ କରାହେଇନି ଯାହା ଯେମିତି ଅଛି ଅଛି ଆଗରୁ। ଆଉ ଚାଲନ୍ତୁ ଭିତରକୁ।
ଯିବା। ଏଇଟା କେବଳ ଶିବ ମନ୍ଦିର, ମାନେ ଯେତେକ ଏଠି ଠାକୁର ଅଛନ୍ତି ସବୁ ମହାଦେବ ଠାକୁର ହିଁ ଅଛନ୍ତି। ଦେଖିବେ ଏଇଟା କୋଉ ଠାକୁର କାହିଁ ଜଣା ପଡୁନାହାନ୍ତି। ମତେ ଦେଖିବ ଆପଣଙ୍କୁ ଦେଖାଯାଉଛି। ଛାଡ଼ନ୍ତୁ, ଯିବା ଆଗକୁ। ଏ ଗେଟ୍ ଏପଟେ ବନ୍ଦ ଅଛି, ବୋଧେ ସେପଟେ ଓପନ୍ ଅଛି, ସେପଟେ ଯିବାକୁ ପଡ଼ିବ। ମୁଁ ଆଜି ବହୁତ ଲେଟ୍‌ରେ ଆସିବା ଯୋଗୁରୁ ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ କିଛି ଓପନ୍ ନାହିଁ ଦର୍ଶନ କରିବା ପାଇଁ କିଛି। ଯେମିତି ନରସିଂହ ମନ୍ଦିର ବି ବନ୍ଦ ହେଇଥିଲା, ଏଇ ମନ୍ଦିର ବି ବନ୍ଦ ହେଇଗଲା, ଆଉ ଦର୍ଶନ କରିବା ପାଇଁ ମାନେ ମିଳୁନି ଆମକୁ। ଆଉ ଯେହେତୁ ମୁଁ ଫାଷ୍ଟ ଟାଇମ୍ ଥିଲି ଏଇ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି, ଆଉ କେବେ ଆସିବି ନା ନାହିଁ ଜାଣିନି, କାହିଁକିନା ଆପଣଙ୍କୁ ଦେଖିବା ପାଇଁ ଇଏରେ ମୁଁ ଆସିଥିଲି, ମୁଁ ବି ଦର୍ଶନ କରିବି ବୋଲି, ତ ହେଇପାରିଲାନି ଏଇଠି ଯେତିକି ହେଲା। ଆଉ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଭଲ ଲାଗୁ ଖରାପ ଲାଗୁ ଟିକେ ଲାଷ୍ଟ ଟାଇମ୍ ଦେଖନ୍ତୁ ଏ ଭିଡ଼ିଓଟା। ଆଉ ଲାଇକ୍ ସବସ୍କ୍ରାଇବ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଯୋଉ ପଟେ ଏଣ୍ଟ୍ରି କରିଥିଲି ଏଇଟା ହେଉଛି ସେଇ ପଟ ନୁହଁ, ଏଇଟା ବାହାରିବା ଆଉ ଗୋଟେ ଗେଟ୍ ଥିଲା। ଆଉ ଏଇଟା ହେଲା ଫ୍ରଣ୍ଟର, ମାନେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମହାଦେବଙ୍କର ସେଇ ଗେଟ୍ ଥିଲା, ସେଇଟା ହେଲା ସାଇଡ୍ ଗେଟ୍‌ଟା। ଯୋଉ ମାନେ ଲିଙ୍ଗରାଜରେ ଯେମିତି ଆପଣମାନେ ଦେଖିପାରୁଥିବେ, ଯେମିତି ଅଛି ଅପୋଜିଟ୍‌ରେ ବାଁ ପଟେ, ସେ ନିଶ୍ଚିତଟା ଥିଲା, ମୁଁ ସେପଟେ ଆସିଲି। ଆଉ ଏଠି ଦେଖିପାରୁଥିବେ ମନ୍ଦିର ବାହାରେ ଗୋଟେ ଅଛି ପୋଖରୀ, ଆଉ ଏଇ ପୋଖରୀରେ ଲୋକ ବହୁତ ଗାଧାପାଧା କରୁଛନ୍ତି। ଆଉ ଏଠିକା ତ ମୁଁ ବି ଟିକେ ମନ ଦୁଃଖ ବହୁତ, କାହିଁକିନା ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି। ମେନ୍ ହେଲା କି ଆପଣମାନଙ୍କୁ ଦର୍ଶନ କରେଇ ବି ପାରିଲିନି। ଆଉ 3ଟା ମନ୍ଦିରରୁ 2ଟା ମନ୍ଦିର ଫେଲ୍ ହେଇଗଲା ଦର୍ଶନ କରିବାରେ। ଆଉ ଗୋଟେ ମନ୍ଦିର ଜଗନ୍ନାଥ ମନ୍ଦିରକୁ ଆପଣ ପୁରାପୁରି ଭଲରେ ଦର୍ଶନ କରିଦେଇଛି ଜଗନ୍ନାଥ ମନ୍ଦିରର। ଏଇଟା ତ ଜଗନ୍ନାଥ ମନ୍ଦିର ନୁହଁ, ଏଇଟା ଶିବ ମନ୍ଦିର। ଆଉ ମୁଁ ନନାଙ୍କୁ ପଚାରିଲି, ନନା କହିଲେ ନାଇଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି, ଏ 12ଟା ହେଇଗଲା, ଓପନ୍ ହେଇପାରିବନି। ଆଉ ସନ୍ଧ୍ୟାବେଳକୁ ଓପନ୍ ହେଇପାରିବ, ନହେଲେ କାଲି ସକାଳେ ଓପନ୍ ହେଇପାରିବ, କାଲି ବି ଆସିପାରିବ। ଆଉ ଯେହେତୁ ମୁଁ ଏତେ ବାଟ ଆସିଛି, ମୁଁ ଗୋଟେ ଦିନ ରହିବା ପାଇଁ ମୋର ସମୟ ନାହିଁ, ତ ଚେଷ୍ଟା କରିବି ସନ୍ଧ୍ୟାବେଳେ ଆଉଥରେ ଆସିକି ଆପଣମାନଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ବି ଦର୍ଶନ କରିବା ମୋର ବି ଇଚ୍ଛା ଅଛି ଠାକୁରଙ୍କୁ। ଆଉ ଅଧା ଖୁସି ଅଧା ନନ୍ ଖୁସି, କାହିଁକି ନା ଦର୍ଶନ ହେଇପାରିଲାନି ବୋଲି। ଆଉ କିଛି ଅସୁବିଧା ନାହିଁ, ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ ଦର୍ଶନ କରିବା ପାଇଁ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗାର। ଏଇଟା ହେଲା ଗୋଟେ ଛୋଟିଆ ଗାଁର, ମାନେ ଗୋଟେ ମାର୍କେଟ ଭିତରେ ପେଣ୍ଠି ସାହି ଗାଁ ହେଲା ଗାଁର ନାଁ। ଏ ଗାଁ ଭିତରେ ଏଇ ମନ୍ଦିରଟି ତିଆରି ହେଇଥିଲା କେତେ ବର୍ଷ ପୂର୍ବରୁ, କାହିଁକିନା ଏଇଟା ବହୁତ ପୁରୁଣା ଅଛି। ଆଉ ମୁଁ କେବେ ଆସିନଥିଲି ଏଇ ମନ୍ଦିର ଦର୍ଶନ କରିବା ପାଇଁ, ଆପଣଙ୍କ ଏରିଆରେ ମୁଁ ବି ଆସିଥିଲି ଦର୍ଶନ କରିବା ପାଇଁ, ଦର୍ଶନ ହେଇପାରିଲାନି ଯୋଉ ଯାହା ବି ହେଲା। ଆଉ ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା, ଏଇଠି ଶେଷ ହେଲା, ମୁଁ ଏଇଠି ରଖୁଛି। ଆଉ ଆପଣଙ୍କୁ ଯେମିତି ଲାଗିଲା କହିବେ, କମେଣ୍ଟ ସେକ୍ସନରେ ମାନେ ଜଣେଇବେ, ଭଲ ମନ୍ଦ କେତେ ଭଲ କେତେ ଖରାପ, କୋଉଟା ହେଲାନି କୋଉଟା ହେଲା, ନିହାତି ଲେଖିକି ଟିକେ ଜଣେଇବେ। ଇଏ ହେଲା ଗାଁର ମାନେ ଦୃଶ୍ୟ, ମାନେ ଗାଁ ମାନଙ୍କରେ ଏମିତି ହିଁ ସବୁ ଥାଏ। ଆଉ ଛୋଟ ଛୋଟ ଘର ଥାଏ, କାଉ ଥାଆନ୍ତି, ଆଉ ଗାଈ ଗୋରୁ ଥାଆନ୍ତି, ଛେଳି ଥାଆନ୍ତି, ଆଉ ଯେତେକ ମାନେ ଗାଁ ମାନଙ୍କରେ ଦେଖିପାରୁଥିବେ। ହଉ, ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଲାଷ୍ଟ ଯାଏଁ ଦେଖିଲେ, ଯୋଉମାନଙ୍କୁ ଧନ୍ୟବାଦ ଜଣେଇବି। ଆଉ ଯୋଉମାନେ ଦେଖିନାହାନ୍ତି ଦେଖିବାକୁ ଚେଷ୍ଟା କରନ୍ତୁ ଲାଷ୍ଟ ଯାଏଁ, ଭିଡ଼ିଓଟି ଭଲ ହଉ ବା ମନ୍ଦ ହଉ। ଆଉ ତ ରଖୁଛି, ଏଠି ଭିଡ଼ିଓଟି ଏଣ୍ଡ କରିବା। ହଉ, ବାଏ।